କ'ଣ ଆପଣମାନେ ଜାଣିଛନ୍ତି କି ଛାତିରେ କଫ ଜମିଗଲେ କ'ଣ ଖାଇବା ଦ୍ୱାରା କଫ ସମସ୍ୟା ଶୀଘ୍ର ଭଲ ହୋଇଥାଏ? ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ କଫ ସମସ୍ୟାରୁ କିପରି ମୁକ୍ତି ପାଇବା ତାହା ସମ୍ପର୍କରେ ଜାଣିବା। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପଶୁର କ୍ଷୀରର ରଙ୍ଗ କଳା ରଙ୍ଗର ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ହିପୋ, ବି ଗଣ୍ଡା, ସି ହାତୀ, ଡି ଓଟ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଗଣ୍ଡା। ଗଣ୍ଡା ପଶୁର କ୍ଷୀରର ରଙ୍ଗ କଳା ରଙ୍ଗର ହୋଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର 5 ଗୋଟି ଆଖି ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଜିଆ, ବି ମହୁମାଛି, ସି ଝିଣ୍ଟିକା, ଡି ବିଛା। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ମହୁମାଛି। ମହୁମାଛି ଜୀବର 5 ଗୋଟି ଆଖି ଅଛି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଛେଳି, ବି ଓଟ, ସି ଘୋଡ଼ା, ଡି ହାତୀ। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଘୋଡ଼ା। ଘୋଡ଼ା ପଶୁ 3 ବର୍ଷ ପର୍ଯ୍ୟନ୍ତ ଠିଆ ହୋଇ ରହିପାରିବ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Brazil, B Greek, C Peru, D Norway. ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ନାର୍ବେ। ନାର୍ବେ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟଭଟ୍ଟ କେଉଁ ରାଜ୍ୟର ବ୍ୟକ୍ତି ଅଟନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Rajasthan, B Maharashtra, C Bihar, D Assam. ସମୟଟି ପୁଣି ଥରେ ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ରାଜସ୍ଥାନ। ଆର୍ଯ୍ୟଭଟ୍ଟ ରାଜସ୍ଥାନ ରାଜ୍ୟର ବ୍ୟକ୍ତି ଅଟନ୍ତି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସାଇକେଲର ଆବିଷ୍କାର କରିଥିଲା? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା option A Bharat, B Japan, C Germany, D Italy. ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଜର୍ମାନୀ। ଜର୍ମାନୀ ଦେଶ ସାଇକେଲର ଆବିଷ୍କାର କରିଥିଲା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚୀନ, ବି ଭାରତ, ସି ଆମେରିକା, ଡି ଅଷ୍ଟ୍ରେଲିଆ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ଭାରତ। ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଭାରତ ଦେଶରେ ଅଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି କେଉଁ ଜାତିର ଲୋକ ଅଟନ୍ତି? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବଣିଆ, ବି ଚଷା, ସି ଚମାର, ଡି ଶୂଦ୍ର। ପୁଣି ଥରେ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ବଣିଆ। ନରେନ୍ଦ୍ର ମୋଦି ବଣିଆ ଜାତିର ଲୋକ ଅଟନ୍ତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଗଲେ କେଉଁ ପତ୍ର ଖାଇଲେ ମୂଳରୁ ଭଲ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବେଲପତ୍ର, ବି କଦଳୀ ପତ୍ର, ସି ନିମ୍ବ ପତ୍ର, ଡି ତୁଳସୀ ପତ୍ର। ଆପଣଙ୍କର 5 ସେକେଣ୍ଡର ସମୟ ଅବଧି ସମାପ୍ତ ହୋଇସାରିଛି। ଏହାର ସଠିକ୍ ଉତ୍ତରଟି ଡି ତୁଳସୀ ପତ୍ର। ଛାତିରେ କଫ ଜମିଗଲେ ତୁଳସୀ ପତ୍ର ଖାଇଲେ ମୂଳରୁ ଭଲ ହୋଇଥାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଭାରତରେ ସବୁଠାରୁ ଅଧିକ ଖାଉଥିବା ଖାଦ୍ୟର ନାମ କ'ଣ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚାଉଳ, ବି ବାଜରା, ସି ଗହମ, ଡି ମାଣ୍ଡିଆ। ଆପଣଙ୍କ ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।